ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇକି ଆଉ ଗୋଟିଏ ନୂଆ ଇନଫର୍ମେସନ ଯାହାକି ମୁଁ ନେଇ ଆସିଛି। ଆପଣ ଜାଣିଛନ୍ତି କି ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କାଟି ଅଗଷ୍ଟ ମାସ 9 ତାରିଖରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଟଙ୍କାଟି ମହିଳାଙ୍କ ଆକାଉଣ୍ଟକୁ, ଯାହାକି ଡିବିଟି ମାଧ୍ୟମରେ ସିଧାସଳଖ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହିଳାଙ୍କ ଆକାଉଣ୍ଟକୁ ରିମୋଟ ଦବେଇକି ସୁଭଦ୍ରା ଯୋଜନା ଅଧୀନରେ ଯୋଉ 5000 ଲେଖାଏଁ ଟ୍ରାନ୍ସଫର କରିଦେଇଛନ୍ତି। ତ ଦେଖନ୍ତୁ, ସରକାରଙ୍କ ତରଫରୁ ଯୋଉ ଅଗଷ୍ଟ 9 ତାରିଖରେ ଟଙ୍କାଟି ଦିଆଗଲା, ଏଇ କିସ୍ତିରେ କିଛି ମହିଳା ଯାହାକି ଟଙ୍କାଟି ପାଇଛନ୍ତି। ତ ଦେଖନ୍ତୁ, କୁହାଯାଉଛି କିଛି ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଆସିଛି ଏବଂ କିଛି ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଯୋଜନା ଅଧୀନରେ ତୃତୀୟ କିସ୍ତିର ଟଙ୍କାଟି ଆସିନାହିଁ। ତ ଦେଖନ୍ତୁ, କାଲି ଯେଉଁ ଭିଡିଓଟି ମୁଁ ଅପଲୋଡ କରିଛି, କୋଉ ବ୍ୟାଙ୍କରେ ଟଙ୍କାଟି କ୍ରେଡିଟ ହେଇଛି, ତ ଆପଣ ସେ ଭିଡିଓଟି ଯାଇକି ଆପଣ ମାନେ ଦେଖିଥିବେ, ତ ସେଇଟା ଆପଣ ମାନେ ଜାଣିପାରିଥିବେ। ତ ତୃତୀୟ କିସ୍ତିର ଟଙ୍କାଟି ସରକାରଙ୍କ ତରଫରୁ ବା କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର କରାଯାଇ ନାହିଁ, ସୁଭଦ୍ରା ଯୋଜନା ଅଧୀନରେ ଯୋଉ ଟଙ୍କାଟି ଅଗଷ୍ଟ 9 ତାରିଖରେ ଟ୍ରାନ୍ସଫର କରାଗଲା, ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଏଇ ଟଙ୍କାଟି ଆସିନାହିଁ, ଅର୍ଥାତ୍ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଯୋଉ ଟଙ୍କାଟି ଛଡା ଯାଇଥିଲା ସେଇ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, କଣ କାରଣ ରହିଛି, ଆପଣଙ୍କୁ ମୁଁ ଏହି ଭିଡିଓ ମାଧ୍ୟମରେ ମୁଁ ସବୁ ଜଣାଇଦେବି। ଏବଂ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯୋଉମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡିଓକୁ ଜମା ସ୍କିପ୍ କରନ୍ତୁ ନାହିଁ। ତ ଦେଖନ୍ତୁ, ଆପଣ ମାନେ ଜାଣିଛନ୍ତି ଅଗଷ୍ଟ ମାସ 9 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କାଟି ମିଳିଥିଲା ସିଧାସଳଖ ଡିବିଟି ମାଧ୍ୟମରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଏବେ ଦେଖନ୍ତୁ, ଯୋଉ ଟଙ୍କାଟି ଟ୍ରାନ୍ସଫର କରାଯାଇଛି, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଏଇ ଟଙ୍କାଟି ଆସିଛି ଏବଂ କେଉଁ ବ୍ୟାଙ୍କ ଆକାଉଣ୍ଟରେ ସେହି ଟଙ୍କାଟି ଆସିନାହିଁ। ଏହି ସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି, ଯାହାକି Airtel payments bank, SBI, UCO bank, post payments bank, Odisha ଗ୍ରାମ୍ୟ ବ୍ୟାଙ୍କ, କାନାଡା ବ୍ୟାଙ୍କ ଏବଂ ଆପଣଙ୍କର ପଞ୍ଜାବ national bank, bank of India, Canada, ଯେତେ ସାରା ବି ବ୍ୟାଙ୍କ ରହିଛି ସବୁ ବ୍ୟାଙ୍କକୁ ଟଙ୍କାଟି ଯାହା କାଲି କ୍ରେଡିଟ ବା 9 ତାରିଖରେ କ୍ରେଡିଟ ହେଇଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କାଟି ଦିଆଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ ଦବେଇକି ତୃତୀୟ କିସ୍ତିର ଟଙ୍କାଟି ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି। ଏହି କିସ୍ତିରେ ସବୁ ବ୍ୟାଙ୍କର ଆକାଉଣ୍ଟକୁ ସରକାରଙ୍କ ତରଫରୁ ଯାହାକି ଟଙ୍କାଟି ଟ୍ରାନ୍ସଫର କରାଯାଇଛି ଏବଂ ସବୁ ବ୍ୟାଙ୍କର ଆକାଉଣ୍ଟରେ ଅଗଷ୍ଟ 9 ତାରିଖରେ ଯୋଉ ସୁଭଦ୍ରା ଟଙ୍କା ବା ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଆସି ସାରିଛି। କେବଳ ଲୋକାଲ ବ୍ୟାଙ୍କ କେତେ ଗୁଡିଏ ରହିଛି, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ, ଏହି ଯୋଉ ଲୋକାଲ ବ୍ୟାଙ୍କ ରହିଛି ସେହି ସବୁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାର କୌଣସି ଇନଫର୍ମେସନ ଏପର୍ଯ୍ୟନ୍ତ ଜଣା ନାହିଁ। ଯଦି ବି ସେହି ବ୍ୟାଙ୍କ ଆକାଉଣ୍ଟ ଗୁଡିକରେ ଟଙ୍କା ଆସିଥିବ, କମ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବ। ଆଉ କଣ ରହିଛି, ଆପଣଙ୍କର ଯେତୋଟି ବ୍ୟାଙ୍କ ଗୁଡିକ ରହିଛି ସବୁ ବ୍ୟାଙ୍କରେ 9 ତାରିଖରେ ଯାହାକି ଟଙ୍କାଟି ଆସିଯାଇଛି, କିନ୍ତୁ ସବୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ। ଏସବିଆଇ ରେ ଆପଣ ମାନେ ଏସବିଆଇ ରେ ଖାତା ଖୋଲିଥାନ୍ତୁ, ତ ଏସବିଆଇ ରେ ଖାତା ଥିଲେ ମଧ୍ୟ ଟଙ୍କାଟି ମିଳିନାହିଁ, କିନ୍ତୁ କିଛି ଲୋକଙ୍କର ଟଙ୍କା ଆସିଛି। ଆପଣଙ୍କର ସବୁ ବ୍ୟାଙ୍କରେ, ଯଥା ଆପଣଙ୍କର ଏସବିଆଇ ହଉ, ବ୍ୟାଙ୍କ ଅଫ ବରୋଦା ହଉ, ପୋଷ୍ଟାଲ ପେମେଣ୍ଟସ ବ୍ୟାଙ୍କ ହଉ, ପୋଷ୍ଟ ପେମେଣ୍ଟସ ବ୍ୟାଙ୍କ ହଉ, ଏୟାରଟେଲ ପେମେଣ୍ଟସ ବ୍ୟାଙ୍କ ହଉ, ଏଇ ସବୁ ବ୍ୟାଙ୍କରେ ବି ମଧ୍ୟ ଟଙ୍କାଟି କ୍ରେଡିଟ ହେଇନାହିଁ ବା 50% ଲୋକ, 50% ମହିଳା ଯୋଉ ସୁଭଦ୍ରା ଯୋଜନାର ଟଙ୍କାଟି ପାଇନାହାନ୍ତି। କଣ ପାଇଁ ପାଇନାହାନ୍ତି, ତ ସେ ବିଷୟରେ କୌଣସି ଠୋସ୍ ପ୍ରମାଣ ନାହିଁ। ତ ଗୋଟିଏ ଆମେ କଣ ଅନୁଭବ କରୁଛେ କି ଯୋଉ ସୁଭଦ୍ରାର ଯୋଉ 9 ତାରିଖରେ ଯୋଉ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ସେଦିନ ଛୁଟି ଥିଲା, ସେଇ ଅବସରରେ ଯେହେତୁ ଟଙ୍କାଟି ଆସିଛି, ଏକାବେଳେ ଏକାଧିକ ମହିଳାଙ୍କ ଖାତାକୁ ଯେତେବେଳେ ଟଙ୍କାଟି କ୍ରେଡିଟ ହେଇଛି, ତ ସେତେବେଳେ ସର୍ଭରର ପ୍ରୋବ୍ଲେମ ରହିଥିବ ନିହାତି, ଯାହା ଫଳରେ କି ଆପଣଙ୍କୁ ମିଳିବାରେ ଟିକେ ବିଳମ୍ବ ହେଉଛି। ତଥାପି ଆପଣ ମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ତ ଟଙ୍କାଟି ଯଦି କ୍ରେଡିଟ ହେଇଥିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, ତାହେଲେ ନିହାତି ଆପଣଙ୍କର ଶୋ କରିବ ଏବଂ ଆପଣ ମାନେ ଉଠେଇ ପାରିବେ, ତାକୁ ଖର୍ଚ୍ଚ ମଧ୍ୟ କରିପାରିବେ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ଗୋଟେ ସବସ୍କ୍ରାଇବ କରିଦେବେ, ଆଉ ସାଙ୍ଗସାଥି ମାନଙ୍କୁ ସେୟାର କରିଦେବେ, ଆଉ ହାଇପ୍ କରିବା ପାଇଁ ଯଦି ଚାହିଁବେ ତାହେଲେ ଗୋଟେ ଭିଡିଓକୁ ହାଇପ୍ କରିଦେବେ। ତ ରହିଲୁ, ଆଗାମୀ ଅଧ୍ୟାୟରେ ଦେଖାହବ। ତ ନମସ୍କାର, ଜୟ ଜଗନ୍ନାଥ।